ହରେ କୃଷ୍ଣ ଶ୍ରୋତା ବନ୍ଧୁ, ଆପଣଙ୍କୁ ଭଗବତ ଗୀତା ଜ୍ଞାନରେ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଭଗବାନ ଆମମାନଙ୍କ ପାଇଁ ଅର୍ଜୁନକୁ କହିଥିଲେ। ସେହି ଭଗବତ ଗୀତା ଆଜି ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ସଜାଡ଼ି ଦେଇଛି। ଜୀବନରେ କେମିତି ବଞ୍ଚିବା ଦରକାର, ଜୀବନରେ କ'ଣ କ'ଣ କଲେ କେମିତି ଆମେ ସୁଖରେ ଶାନ୍ତିରେ ରହିପାରିବା, ସେହିସବୁ କଥା ଏହି ଭଗବତ ଗୀତାରେ ଭଗବାନ କହିଛନ୍ତି। ଶ୍ରୋତା ବନ୍ଧୁ, ଆପଣ ପ୍ରତିଦିନ ଗୋଟିଏ ବି ଶ୍ଲୋକ ଯଦି ବୁଝିପାରନ୍ତି ଏବଂ ଶୁଣନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଯେଉଁ କଷ୍ଟ ଯନ୍ତ୍ରଣାରୁ ଆପଣ ବାହାରି ପାରୁନାହାନ୍ତି, ତାହାର ରାସ୍ତା ଆପଣଙ୍କୁ ମିଳିଯିବ। ଶ୍ରୋତା ବନ୍ଧୁ, ଆଜି ଆମେ ଚତୁର୍ଥ ଅଧ୍ୟାୟର 11 ନମ୍ବର ଶ୍ଲୋକଠାରୁ ଆଗକୁ ଆଲୋଚନା କରିବା। ୟଥା ମାଂ ପ୍ରପଦ୍ୟନ୍ତେ ତାସ୍ତଂ ତୈବ ଭଜାମ୍ୟହଂ ମମ ବର୍ତ୍ତନାମୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଏହି ଶ୍ଲୋକରେ ଭଗବାନ କହୁଛନ୍ତି, ମନୁଷ୍ୟମାନେ ଯେପରି ଭାବରେ ମୋର ଶରଣାଗତ ହୁଅନ୍ତି, ମୁଁ ସେମାନଙ୍କୁ ସେହି ଅନୁସାରେ ତାର ପ୍ରତିଦାନ ଦେଇଥାଏ। ହେ ପାର୍ଥ, ଜ୍ଞାତରେ ହେଉ କି ଅଜ୍ଞାତ ସାରରେ ହେଉ, ସମସ୍ତେ ମୋହରି ମାର୍ଗ ଅନୁସରଣ କରନ୍ତି। ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଯେ ଜୀବ ଯେପରି ଭାବରେ ସମର୍ପଣ କରେ, ସେହି ଅନୁସାରେ ସେ ତାହାର ପ୍ରତିଦାନ ଦେଇଥାନ୍ତି। ଯେଉଁମାନେ ଭଗବାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି, ସେ ତାଙ୍କୁ କର୍ମର ନ୍ୟାୟକର୍ତ୍ତା ଭାବରେ ମିଳନ୍ତି। ତାଙ୍କ ହୃଦୟରେ ବସି କର୍ମର ହିସାବ ରଖନ୍ତି ଓ ତାର ଫଳ ମଧ୍ୟ ଦିଅନ୍ତି। କିନ୍ତୁ ଏହି ନାସ୍ତିକମାନେ ମଧ୍ୟ ତାଙ୍କର ସେବା ନ କରି ରହିପାରନ୍ତି ନାହିଁ। ସେମାନେ ଭଗବାନଙ୍କର ମାୟାଶକ୍ତିର ବିବିଧ ଅଭିବ୍ୟକ୍ତି ଯଥା ସମ୍ପତ୍ତି, ବିଳାସ, ଜ୍ଞାତି, କୁଟୁମ୍ବ, ସମ୍ମାନ ଇତ୍ୟାଦିର ସେବା କରିବାକୁ ବାଧ୍ୟ ହୁଅନ୍ତି। ମାୟା ସେମାନଙ୍କୁ କ୍ରୋଧ, କାମନା ଓ ଲୋଭର ଅଧୀନରେ ରଖିଥାଏ। ଅନ୍ୟ ପକ୍ଷରେ ଯେଉଁମାନେ ସଂସାରର ଆକର୍ଷଣରୁ ମନକୁ ହଟାଇ ଭଗବାନଙ୍କୁ ତାଙ୍କର ଲକ୍ଷ୍ୟ ଓ ଆଶ୍ରୟ ଭାବନ୍ତି, ମା ଶିଶୁର ଯତ୍ନ ନେଲା ପରି ଭଗବାନ ତାଙ୍କର ଯତ୍ନ ନିଅନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, କେତେ ସୁନ୍ଦର କଥାଟିଏ ଭଗବାନ ଏଠାରେ କହିଛନ୍ତି। ଯଦି ଆମେ ଭଗବାନଙ୍କର ଶରଣରେ ଆସୁ, ତାହେଲେ ଆମ ଜୀବନର କଷ୍ଟ ଦୁଃଖ ଭଗବାନ ସବୁ ହରିନେବେ। ଯେମିତି ଗୋଟିଏ ମା ତା ଶିଶୁ ପାଇଁ ସବୁ ଦୁଃଖ, ସବୁ ଯନ୍ତ୍ରଣା ସହିଯାଏ, ନିଜର କଷ୍ଟ ଯନ୍ତ୍ରଣାକୁ ପଛରେ ପକାଇ ଶିଶୁର ଭଲ ମନ୍ଦ କଥା ଚିନ୍ତା କରେ। ଯେତେ କଷ୍ଟ ଆସିଲେ ବି ସେ ତା ଶିଶୁକୁ କେବେ କଷ୍ଟ ଦେବା ପାଇଁ ଚେଷ୍ଟା କରେନି। ନିଜେ ନ ଖାଇ ମଧ୍ୟ ମା ତାର ଶିଶୁ ପାଇଁ ସବୁବେଳେ ଖାଦ୍ୟ ସଂଗ୍ରହ କରି ଚାଲେ। ଏହି କଠୋର ସଂସାରରୁ ସେ ନିଜ ପିଲାକୁ ରକ୍ଷା କରି ନିଜ କୋମଳ ହୃଦୟରେ ଚାପି ଧରେ। ପିଲାଟିର ଖିଲିଖିଲି ହସ ଦେଖି ସେ ଭାବେ ଯେମିତି ତାକୁ ସବୁକିଛି ସୁଖ ମିଳିଯାଇଛି ଏବଂ ସେ ଏହି ସୁଖ ପାଇଁ ସବୁକିଛି କରିବା ପାଇଁ ରାଜି ଅଛି। ଭଗବାନ ଏଠାରେ ସେହି ମାଆର ଉଦାହରଣ ଦେଇ କହୁଛନ୍ତି, ଯିଏ ମୋ ପାଖରେ ଆଶ୍ରୟ ନେବ, ମୁଁ ସେହି ମା ଭଳି ତାର ସେବା କରିବି ଏବଂ ଯତ୍ନ ନେବି। ମୁଁ ମା ଭଳି ତାକୁ ହୃଦୟରେ ଚାପି ରଖିବି ଏବଂ ତାର ସବୁ ଦୁଃଖକୁ ଦୂର କରିବି। ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଭଜାମି ଶବ୍ଦ ପ୍ରୟୋଗ କରାଯାଇଛି, ଯାହାର ଅର୍ଥ ସେବା କରିବା। ଭଗବାନ ଶରଣାଗତ ଜୀବମାନଙ୍କର ସେବା କରିଥାନ୍ତି। ଯିଏ ଭଗବାନଙ୍କର ଶରଣରେ ଆସନ୍ତି, ଭଗବାନ ତାଙ୍କର ସେବା କରିଥାନ୍ତି। ସେ ତାଙ୍କର ଅନନ୍ତ ଜନ୍ମର ସଞ୍ଚିତ ପାପକୁ ଧ୍ୱଂସ କରନ୍ତି, ମାୟାର ବନ୍ଧନରୁ ମୁକ୍ତ କରନ୍ତି, ସଂସାରର ଅନ୍ଧକାରକୁ ଦୂର କରିଦିଅନ୍ତି ଏବଂ ତାଙ୍କୁ ଦିବ୍ୟ ଆନନ୍ଦ, ଦିବ୍ୟ ଜ୍ଞାନ ଓ ଦିବ୍ୟ ପ୍ରେମ ପ୍ରଦାନ କରିଥାନ୍ତି। ଭକ୍ତ ଯେତେବେଳେ ଭଗବାନଙ୍କର ନିଷ୍କାମ ଭକ୍ତି କରିବାରେ ଲାଗନ୍ତି, ସେତେବେଳେ ଭଗବାନ ସ୍ୱେଚ୍ଛାଗତ ଭାବରେ ତାଙ୍କ ପ୍ରେମରେ ଦାସତ୍ୱ ସ୍ୱୀକାର କରିନିଅନ୍ତି। ପ୍ରଭୁ ଶ୍ରୀରାମ ହନୁମାନଙ୍କ ଉଦ୍ଦେଶ୍ୟରେ ଏହି କଥାଟି କହିଛନ୍ତି, ଏକୋକ୍ୟ ସେପକାରସ୍ୟ ପ୍ରଣାମ ଦାସଗ୍ନି ତେ କୋପେ
ଶସ୍ୟେ ହୋପ କାରଣମ୍ ଭବାମ୍ ରଣୀନ ବୟମ୍। ଏହି ଶ୍ଲୋକଟି ବାଲ୍ମୀକି ରାମାୟଣରୁ ଉଦ୍ଧାର କରାଯାଇଛି। ସେ କହୁଛନ୍ତି, ହେ ହନୁମାନ, ତୁମେ ମୋ ପ୍ରତି କରିଥିବା ଗୋଟିଏ ସେବାର ଋଣରୁ ମୁକ୍ତ ହେବା ପାଇଁ ମୋତେ ମୋର ପ୍ରାଣ ଦେବାକୁ ପଡ଼ିବ। ଅନ୍ୟ ଯେଉଁ ସବୁ ସେବା କରିଛ ତା ପାଇଁ ମୁଁ ଚିରନ୍ତନ ଋଣୀ ହୋଇବି। ଅତଏବ ଯିଏ ବି ଭଗବାନଙ୍କର ଶରଣାଗତ ହୁଅନ୍ତି, ଭଗବାନ ସେମାନଙ୍କୁ ତାର ପ୍ରତିଦାନ ଦିଅନ୍ତି। ଯଦି ଭଗବାନ ତାଙ୍କର ଭକ୍ତମାନଙ୍କ ପ୍ରତି ଏତେ ସଦୟ, ତାହେଲେ ଲୋକେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରନ୍ତି କାହିଁକି? ପରବର୍ତ୍ତୀ ଶ୍ଲୋକରେ ଏହା ବର୍ଣ୍ଣନା କରାଯାଇଛି। ଆଖ୍ୟନ୍ତଂ କର୍ମଣା ସିଦ୍ଧିଂ ୟଜନ୍ତଂ ଇହ ଦେବତାଃ କ୍ଷିପ୍ତଂ ହି ମାନୁଷେ ଲୋକେ ସିଦ୍ଧି ଭବତି କର୍ମଜା। ଭଗବାନ କହୁଛନ୍ତି, ଏହି ପୃଥିବୀରେ ଯେଉଁମାନେ ସାଂସାରିକ କାର୍ଯ୍ୟରେ ସଫଳ ହେବାକୁ ଚାହାନ୍ତି, ସେମାନେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରିଥାନ୍ତି, କାରଣ ତଦ୍ୱାରା ସାଂସାରିକ ଫଳ ଅତି ଶୀଘ୍ର ପ୍ରାପ୍ତ ହୋଇଥାଏ। ପ୍ରିୟ ଶ୍ରୋତାଗଣ, ଯେଉଁମାନେ ସାଂସାରିକ ଲାଭ ଖୋଜନ୍ତି, ସେମାନେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରନ୍ତି ଏବଂ ତାଠାରୁ ବରଦାନ ଚାହିଥାନ୍ତି। ଦେବତାମାନେ ଦେଉଥିବା ବରଦାନ ଭୌତିକ ତଥା କ୍ଷଣସ୍ଥାୟୀ ହୋଇଥାଏ। ସେମାନେ ଭଗବାନଙ୍କ ଠାରୁ ପାଇଥିବା ଶକ୍ତି ବଳରେ ଏହି ବରଦାନ ପ୍ରଦାନ କରିଥାନ୍ତି। ଏହି ବିଷୟରେ ଏକ ମାର୍ମିକ କାହାଣୀ ଅଛି। ଭାରତ ଇତିହାସରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ଦରବାରକୁ ଜଣେ ସନ୍ଥ କିଛି ମାଗିବା ପାଇଁ ଯାଇଥିଲେ। ଶ୍ରୋତାବନ୍ଧୁ, ଏହି କାହାଣୀଟି ମନ ଦେଇ ଶୁଣନ୍ତୁ, ତେବେ ଆପଣ ବୁଝିପାରିବେ। ସେ ଦରବାରରେ ଅପେକ୍ଷା କରିଥିଲେ। ସେତେବେଳେ ରାଜା ନିକଟସ୍ଥ କକ୍ଷରେ ପୂଜା କରୁଥିଲେ। କକ୍ଷ ଭିତରେ କ'ଣ ହେଉଛି ଦେଖିବା ପାଇଁ ସେ ଏମିତି ଲୁଚି ଲୁଚି ଦେଖୁଥିଲେ। ସେ ଦେଖିଲେ ରାଜା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ କିଛି ମାଗୁଛନ୍ତି। ସେ କହୁଛନ୍ତି, ଭଗବାନ, ତୁମେ ମୋତେ ଶକ୍ତିଶାଳୀ ସେନା, ବହୁତ ରାଜକୋଷ ଏବଂ ଯୁଦ୍ଧରେ ବିଜୟୀ କରିଦିଅ। ଲୁଚି ଲୁଚି ଦେଖୁଥିବା ଲୋକଟି ଫେରି ଆସିଲେ ଏବଂ ରାଜଦରବାରରେ ଅପେକ୍ଷା କଲେ। ପୂଜା ସରିଲା ପରେ ରାଜା ଦରବାରକୁ ଆସିଲେ ଏବଂ ପ୍ରଜାମାନଙ୍କୁ ଦାନ ଦେଲେ। ଯେଉଁ ଲୋକଟି ଲୁଚି ଲୁଚି ଦେଖୁଥିଲା, ସିଏ ରାଜାଙ୍କୁ ମଧ୍ୟ କିଛି ମାଗିଲା ଏବଂ ରାଜା ତାଙ୍କୁ କହିଲେ, କ'ଣ ଦରକାର ମୋତେ କୁହ। ସେତେବେଳେ ସେ ଉତ୍ତର ଦେଲେ, ମୁଁ ମୋ ଆଶ୍ରମ ପାଇଁ କିଛି ପଇସା ମାଗିବା ପାଇଁ ଆସିଛି, କିନ୍ତୁ ମୁଁ ତ ଦେଖିଲି ସମ୍ରାଟ ଆପଣ ଜଣେ ଭିକାରୀ। ଏହି କଥା ଶୁଣି ରାଜା ଚକିତ ହୋଇ ଚାହିଁଲେ। ସେ ଲୋକ ଜଣକ କହିଲେ, ଆପଣ ତ ଭଗବାନଙ୍କୁ ମାଗି ଆମକୁ ଦେଉଛନ୍ତି, ଆମେ ସିଧାସଳଖ ଭଗବାନଙ୍କୁ କାହିଁକି ନ ମାଗିବା? ଭଗବାନଙ୍କ ଠାରୁ ପାଇଥିବା ଶକ୍ତି ବଳରେ ହିଁ ସ୍ୱର୍ଗର ଦେବତାମାନେ କୌଣସି ବରଦାନ ଦେଇଥାନ୍ତି। ତଥାପି ସ୍ୱଳ୍ପ ବୁଦ୍ଧିସମ୍ପନ୍ନ ବ୍ୟକ୍ତିମାନେ ସେମାନଙ୍କ ପାଖକୁ ଯାଇଥାନ୍ତି। କିନ୍ତୁ ଯେଉଁମାନେ ବୁଦ୍ଧିମାନ, ସେମାନେ ବୁଝିପାରନ୍ତି ଯେ କୌଣସି ମଧ୍ୟସ୍ଥିଙ୍କ ପାଖକୁ ଯିବାରେ କିଛି ଲାଭ ନାହିଁ ଏବଂ ନିଜର ଅଭିଳାଷ ପୂରଣ କରିବା ନିମନ୍ତେ ସେମାନେ ଭଗବାନଙ୍କୁ ସିଧାସଳଖ ପ୍ରାର୍ଥନା କରନ୍ତି। ବିଭିନ୍ନ ଶ୍ରେଣୀର ଲୋକ ଅଛନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ଉଚ୍ଚ ବା ନିମ୍ନ କକ୍ଷର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ 4 ପ୍ରକାର ଗୁଣ ଓ କର୍ମ ବିଷୟରେ ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ଶ୍ଲୋକରେ ଆମେ ଜାଣିବା ସେ 4 ପ୍ରକାର ବର୍ଣ୍ଣ କ'ଣ। ଶ୍ରୋତାବନ୍ଧୁ, ଆମେ ଆଗାମୀ ଅଧ୍ୟାୟରେ ଶ୍ଲୋକ 13 ଠାରୁ ଆଗକୁ ଆଲୋଚନା କରିବା। ହରେ କୃଷ୍ଣ। ଗୋବିନ୍ଦ ଆପଣଙ୍କୁ ଭଲରେ ରଖନ୍ତୁ।